ଇସ୍ଲାମୀ ଆତଙ୍କବାଦୀମାନଙ୍କର ଆଡ୍ଡା ସାଜିଛି କେରଳ। କେରଳରେ ଛାତ୍ରଛାତ୍ରୀମାନଙ୍କୁ ଜିହାଦୀ ହ୍ୱାଟ୍ସଆପ୍ ଗ୍ରୁପରେ କରାଯାଉଛି ସାମିଲ। ଗ୍ରୁପଗୁଡ଼ିକ ପାକିସ୍ତାନୀ ନମ୍ବରରୁ ହେଉଛି ପରିଚାଳିତ। କେରଳ କମ୍ୟୁନିଷ୍ଟ ସରକାର ନେଉନାହାନ୍ତି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ। କୋଭିଡ୍ କାରଣରୁ ସ୍କୁଲଗୁଡ଼ିକରେ ଶିକ୍ଷାଦାନ ବନ୍ଦ ହୋଇ ଅନ୍ଲାଇନ୍ ଶିକ୍ଷାଦାନ ଚାଲିଥିବା ବେଳେ କେରଳରେ ମଧ୍ୟ ସେହିପରି ଅନ୍ଲାଇନ୍ ଶିକ୍ଷାଦାନ ଚାଲିଛି। ତେବେ ଜିହାଦୀମାନେ ପିଲାମାନଙ୍କର ନମ୍ବରକୁ କେଉଁଠାରୁ ଯୋଗାଡ଼ କରି କେରଳରେ ପିଲାମାନଙ୍କର ନମ୍ବରକୁ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ସାମିଲ କରିଦେଉଛନ୍ତି। ଏପରି ହ୍ୱାଟ୍ସଆପ୍ ଗ୍ରୁପରେ ସାମିଲ କରିବା ପରେ ସେଠାରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ସାମଗ୍ରୀକୁ ପୋଷ୍ଟ କରାଯାଉଛି। ଏହି ଗ୍ରୁପଗୁଡ଼ିକରେ ଯେଉଁ ବିଷୟବସ୍ତୁ ଦିଆଯାଉଛି ସେଗୁଡ଼ିକ ଉର୍ଦ୍ଦୁ ଓ ଆରବିକ୍ ଭାଷାରେ ବୋଲି ଜଣାପଡ଼ିଛି। ଆତଙ୍କବାଦକୁ ପ୍ରେରଣା ଦେବା ଉଦ୍ଦେଶ୍ୟରେ ଏପରି କରାଯାଉଛି। ଏପରିକି ଯଦି ପିଲାମାନେ ଏହି ଗ୍ରୁପରୁ ବାହାରି ଯାଉଛନ୍ତି ତେବେ ସେମାନଙ୍କୁ ପୁଣି ଥରେ ଗ୍ରୁପରେ ସାମିଲ କରାଯାଉଥିବା ନେଇ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏହି ହ୍ୱାଟ୍ସଆପ୍ ଗ୍ରୁପଗୁଡ଼ିକ ପାକିସ୍ତାନରୁ ସଞ୍ଚାଳିତ ହେଉଥିବାର ମଧ୍ୟ ସୂଚନା ମିଳିଛି। ଏପରି ବାରମ୍ବାର ହେବା ପରେ ଅଭିଭାବକମାନେ ପ୍ରଶାସନ ନିକଟରେ ଅଭିଯୋଗ କରିବା ସତ୍ତ୍ୱେ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଦେଶର ସୁରକ୍ଷା ସହିତ ଜଡ଼ିତ ଏହି ମାମଲା ଅତ୍ୟନ୍ତ ସମ୍ବେଦନଶୀଳ ହେବା ସତ୍ତ୍ୱେ ସରକାର ମାମଲାର ସଠିକ୍ ଯାଞ୍ଚ ନ କରିବା ଅତ୍ୟନ୍ତ ଚିନ୍ତାଜନକ। ଅବଶ୍ୟ କେରଳର କମ୍ୟୁନିଷ୍ଟ ସରକାର ପାଇଁ ଏହା କିଛି ନୂଆ କଥା ନୁହେଁ। କମ୍ୟୁନିଷ୍ଟ ସରକାର ଇସ୍ଲାମୀ ଆତଙ୍କବାଦୀଙ୍କ ପ୍ରତି ସବୁବେଳେ ନରମ ଆଭିମୁଖ୍ୟ ରଖିବା ସହ ତାଙ୍କୁ ପ୍ରୋତ୍ସାହିତ କରିଆସିଛି। ଅନ୍ୟପଟରେ କେରଳରେ କାମ କରୁଥିବା ଇସ୍ଲାମିକ୍ ଷ୍ଟେଟ୍ ମଡ୍ୟୁଲ୍ କେସ୍ର ତଦନ୍ତ କରୁଥିବା ନ୍ୟାସନାଲ୍ ଇନ୍ଭେଷ୍ଟିଗେଟିଂ ଏଜେନ୍ସି ଏକ ବଡ଼ ଖୁଲାସା କରିଛି। ଏନ୍ଆଇଏର କହିବା ଅନୁସାରେ କେରଳର ଆଇଏସ୍ ମଡ୍ୟୁଲ୍ରେ ସାମିଲ ଆତଙ୍କବାଦୀମାନେ ନିଜ ଅପରେଟରମାନଙ୍କ ସହ କଥାବାର୍ତ୍ତା କରିବା, ଯୁବକମାନଙ୍କ ମାଇଣ୍ଡ ୱାଶ୍ କରି ଆତଙ୍କବାଦୀ ଭାବେ ସାମିଲ କରିବାକୁ ହ୍ୱାଟ୍ସଆପ୍ ଓ ରକେଟ୍ ଚାଟ୍ ଆପ୍ ଭଳି ମୋବାଇଲ୍ ଆପ୍ ବ୍ୟବହାର କରୁଛନ୍ତି। ଏହି ଆପ୍ରେ ସେୟାର କରାଯାଉଥିବା ସମସ୍ତ ଚାଟ୍ ନିଜେ ନିଜେ ହିଁ ଡିଲିଟ୍ ହୋଇଯାଇଥାଏ, ତେଣୁ ସେମାନଙ୍କୁ ଟ୍ରେସ୍ କରିବା କଷ୍ଟକର ହୋଇଥାଏ। ଏହା ସୁରକ୍ଷା ଏଜେନ୍ସିମାନଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।